ପିଲାମାନେ, ସ୍ୱାଗତମ ଟୁ ଭାରତ ବିକାଶ ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ମୁଁ ହେଉଛି ଗୀତାଞ୍ଜଳି ନାୟକ। ଆଜି ଆମର କ'ଣ କ୍ଲାସ୍ ପିଲାମାନେ? ଓଡ଼ିଆ କ୍ଲାସ୍। ଆଜି ଆମେ କ'ଣ ଜାଣିବା ଆଉ ଶୁଣିବା? ଗୋଟିଏ ଗପ ଶୁଣିବା। କାହା କାହା ମଧ୍ୟରେ ଗପ? ମାଙ୍କଡ଼ ଆଉ କୁମ୍ଭୀରର କଥା ଆମେ ଗୋଟେ ଆଜି ଜାଣିବା। ଠିକ ଅଛି? ବହୁତ ଦିନ ତଳର କଥା। ଗୋଟିଏ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ଆଉ ସେ ଜାମୁକୋଳି ଗଛରେ କିଏ ରହୁଥିଲା ଜାଣିଛ? ଗୋଟିଏ ମାଙ୍କଡ଼ ରହୁଥିଲା। ଆଉ ଯୋଉ ନଦୀ ବୋହି ଯାଇଥିଲା ସେ ଗଛରେ, ଗଛ ପାଖ ଦେଇ, ସେ ନଦୀରେ ଗୋଟିଏ କୁମ୍ଭୀର ତା ସ୍ତ୍ରୀକୁ ନେଇ ରହିବା ପାଇଁ ଆସିଥିଲା। ଦିନେ ସେ କୁମ୍ଭୀର କ'ଣ ହେଇଛି ନା, ନଦୀ ଏପଟକୁ ଆସିଛି ବୁଲି ବୁଲି। ନୂଆ ଘରେ ରହିବାକୁ ଆସିଛି ସେ ନଦୀରେ ନା ସିଏ, ତେଣୁ ବୁଲୁଛି ସିଏ। ସେ କ'ଣ ଦେଖିଲା ନା, ଗୋଟେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ଜାମୁକୋଳି ଖାଉଥିବାର ସେ ଦେଖିଲା। କୁମ୍ଭୀର ପଚାରିଲା ମାଙ୍କଡ଼କୁ, "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମେ କ'ଣ ଖାଉଛ?" ମାଙ୍କଡ଼ କହିଲା, "ମୁଁ ଜାମୁକୋଳି ଖାଉଛି।" କୁମ୍ଭୀର କହିଲା, "ଜାମୁକୋଳି? ଏଇଟା ପୁଣି ଗୋଟିଏ କ'ଣ?" କୁମ୍ଭୀର ତ ଜାଣିନି ସିଏ ଜାମୁକୋଳି କ'ଣ ଜିନିଷ। ତେଣୁକରି କ'ଣ କଲା ମାଙ୍କଡ଼? କ'ଣ କଲା ନା, ହେଉଛି ଗୋଟିଏ ଜାମୁକୋଳି ପେନ୍ଥା ନଦୀକୁ, ପାଣିକୁ ପକେଇ ଦେଲା। ଆଉ କୁମ୍ଭୀର କ'ଣ କଲା? ସେ ଜାମୁକୋଳିକୁ ଖାଇବାକୁ ଲାଗିଲା। ଖାଇକି ସେ କହିଲା, "ଆରେ ବାଃ, ଏ ତ ବହୁତ ସୁଆଦିଆ ଫଳ।" ଯେତେବେଳେ ସେ କହିଲା, ମାଙ୍କଡ଼ ଆଉ ଗୋଟେ ଜାମୁକୋଳି ପେନ୍ଥା ସେ ନଦୀ ଭିତରକୁ ପକେଇଦେଲା। କୁମ୍ଭୀର ଖୁବ୍ ଆନନ୍ଦରେ ଖାଇବାକୁ ଲାଗିଲା। ସେଦିନ କ'ଣ ହେଲା ଜାଣିଛ? ସେ ଯୋଉ ମାଙ୍କଡ଼ ଆଉ କୁମ୍ଭୀର 2 ଜଣ ବନ୍ଧୁ ହେଲେ ବା ସାଙ୍ଗ ହେଲେ। ତୁମର ବି ସାଙ୍ଗ ଅଛନ୍ତି ନା? ସେଇପରି କୁମ୍ଭୀର ଆଉ ମାଙ୍କଡ଼ 2 ଜଣ ସାଙ୍ଗ ହେଲେ। ହେଲା, ଏମିତିକା କିଛି ଦିନ ଗଲା। ସବୁଦିନ କୁମ୍ଭୀର ସେ ଜାମୁକୋଳି ଗଛ ପାଖକୁ ଆସେ। କ'ଣ ଖାଇବାକୁ? ଜାମୁକୋଳି ଖାଇବାକୁ। ମାଙ୍କଡ଼ ମଧ୍ୟ ତାକୁ ପ୍ରତିଦିନ କ'ଣ ଦିଏ? ଜାମୁକୋଳି ଖାଇବାକୁ ଦିଏ। ଏମିତି କିଛି ଦିନ ଗଲା। ଦିନେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ ପଚାରିଲା, "ତୁମେ ସବୁଦିନ କୁଆଡ଼େ ଯାଉଛ? ଆଖପାଖରେ ତ ଜମା ଦେଖାଯାଉନ।" କୁମ୍ଭୀର କହିଲା, "ମୁଁ ନଦୀ ଆରପାରି ଜାମୁକୋଳି ଗଛ ପାଖକୁ ଯାଉଛି ଜାମୁକୋଳି ଖାଇବାକୁ। ସେଠି ଗୋଟିଏ ମାଙ୍କଡ଼ ବୋଲି ମୋର ଗୋଟେ ସାଙ୍ଗ, ମାଙ୍କଡ଼ ଗୋଟେ ସାଙ୍ଗ ଅଛି। ସେ ମୋତେ ପ୍ରତ୍ୟେକ ଦିନ ଜାମୁକୋଳି ଖାଇବାକୁ ଦିଏ।" ତା ସ୍ତ୍ରୀ କହିଲା, "ହଁ, ତୁମେ ଯାଇକି ସେଠି ଏକା ଏକା ଖାଇକି ଚାଲି ଆସୁଛ ନା?" ତେଣୁକରି କୁମ୍ଭୀର କ'ଣ କଲା? ତା ପରଦିନ ଗଲା ପୁଣି ସେଇ ଜାମୁକୋଳି ଗଛ ପାଖକୁ। ଆଉ ତା ସ୍ତ୍ରୀ ପାଇଁ କାହାକୁ ମାଗିଲା? ମାଙ୍କଡ଼କୁ ମାଗିଲା। କ'ଣ? ଜାମୁକୋଳି। "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତୁମ ଭାଉଜ ମଧ୍ୟ ଖାଇବାକୁ ଖୋଜୁଛନ୍ତି କ'ଣ? ଜାମୁକୋଳି। ଆଉ ମୁଁ ତାଙ୍କ ପାଇଁ କିଛି ଦିଅ, ମୁଁ ତାଙ୍କ ପାଇଁ ନେଇଯିବି।" ତେଣୁ ମାଙ୍କଡ଼ କ'ଣ କଲା? କିଛି ପେନ୍ଥା ନଦୀକୁ ଫୋପାଡ଼ି ଦେଲା ଆଉ କୁମ୍ଭୀର ନେଇକି ତା ସ୍ତ୍ରୀକୁ ଖାଇବାକୁ ଦେଲା। ତା ସ୍ତ୍ରୀ କ'ଣ କଲା? ଜାମୁକୋଳି ଖାଉ ଖାଉ କ'ଣ ଭାବିଲା? ଯଦି ଜାମୁକୋଳିଟା ଏତେ ମିଠା, ତାହେଲେ ସେ ମାଙ୍କଡ଼ ତ ପ୍ରତ୍ୟେକ ଦିନ ଜାମୁକୋଳି ଖାଉଛି, ତାର କଲିଜା କେତେ ମିଠା ନ ହେଇଥିବ? କିଏ ଭାବିଲା? କୁମ୍ଭୀରର ସ୍ତ୍ରୀ ଭାବିଲା। ଦିନେ କ'ଣ ହେଲା? ସେ ଯୋଉ କୁମ୍ଭୀର ଥିଲା, କୁମ୍ଭୀରର ସ୍ତ୍ରୀ ଥିଲା, ସେ କୁମ୍ଭୀରକୁ କହିଲା, "ଆଉ ଶୁଣୁଛ, ମାଙ୍କଡ଼ ତ ପ୍ରତ୍ୟେକ ଦିନ ଜାମୁକୋଳି ଖାଉଛି, ତା କଲିଜାଟା କେତେ ମିଠା ହେଇଥିବ। ଦିନ ମାଙ୍କଡ଼ କଲିଜା ନେଇକି ଆସୁନ, ମୁଁ ଖାଇବି।" କୁମ୍ଭୀର ତା ସ୍ତ୍ରୀକୁ କହିଲା, "ନା ନା, ମୁଁ ସେମିତି କରିପାରିବିନି। ସେ ମୋର ସାଙ୍ଗ, ମୁଁ ତା ସହିତ ବିଶ୍ୱାସଘାତକତା କରିପାରିବିନି।" ଏମିତି କିଛି ଦିନ ଗଲା। ତା ସ୍ତ୍ରୀ କ'ଣ କଲା? ତା ସହିତ ଆଉ କଥା ହେଲାନି। ତା ସ୍ତ୍ରୀ କହିଲା, "ତୁମେ ଯେତେ ଯାଏଁ ମୋତେ ମାଙ୍କଡ଼ର କଲିଜା ଆଣିକି ନ ଦେଇଛ, ମୁଁ ତୁମ ସହିତ କଥା ହେବିନି କି ଖାଇବିନି କି ପିଇବିନି।" ଠିକ ଅଛି? କିଏ କହିଲା? ମାଙ୍କଡ଼ର, ସରି, କୁମ୍ଭୀରର ସ୍ତ୍ରୀ କହିଲା। କୁମ୍ଭୀର କହିଲା, "ହଉ ତାହେଲେ ଠିକ ଅଛି, ମୁଁ ଆଣିବି ମାଙ୍କଡ଼ର କଲିଜା।" ଦେଇକି କୁମ୍ଭୀର ତା ଆଗ ଦିନ ଗଲା କୋଉଠିକୁ? ନଦୀ କୂଳକୁ, ଜାମୁକୋଳି ଗଛ ପାଖକୁ। ସେଦିନ ମଧ୍ୟ ସେମିତି କ'ଣ ହେଇଛି ନା, ଗଛରେ ମାଙ୍କଡ଼ ବସି ତାର ଜାମୁକୋଳି ଖାଉଥାଏ। ଆଉ କୁମ୍ଭୀର ଗଲା ତା ପାଖକୁ। କହିଲା, "ଆଉ ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆଉ ତୁମ ଭାଉଜ ତୁମ ସହିତ ଦେଖା କରିବାକୁ ଯାଉଛନ୍ତି। ତୁମ ପାଇଁ ଭଲ ଭଲ ଖାଇବା ତିଆରି କରିକି ରଖିଛନ୍ତି। ଆଉ ଚାଲ, ମୋ ସହିତ ଆମ ଘରକୁ ଯିବା।" ମାଙ୍କଡ଼ କ'ଣ କଲା? ଶୁଣିକି ଡକି ନା ଆମର ଯୋଉ ଯିବ ବୋଲି ସେ ବାହାରି ଗଲା। କିଏ? ମାଙ୍କଡ଼। ମାଙ୍କଡ଼ କହିଲା, "ମୁଁ ତ ପହଁରା ଜାଣିନି, ମୁଁ ଯିବି କେମିତି?" କୁମ୍ଭୀର କହିଲା, "ତୁମ ପିଠି ଉପରେ ବସ, ମୁଁ ତୁମକୁ ନେଇଯିବି।" ମାଙ୍କଡ଼ କ'ଣ କଲା? କୁମ୍ଭୀରର ପିଠି ଉପରେ ବସିକି ନଦୀରେ ଯିବାକୁ ସେମାନେ ବାହାରିଲେ। ଏମିତି ଯାଉ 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 କ'ଣ ହେଇଛି ନା, କୁମ୍ଭୀର ବହୁତ ଜୋରରେ ପହଁରି ପହଁରି ନେଇକି ଯାଉଛି। କାହାକୁ? ମାଙ୍କଡ଼କୁ। ମାଙ୍କଡ଼ କହୁଛି, "କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଟିକେ ଆସ୍ତେ ଚାଲ, ମତେ ଡର ଲାଗୁଛି।" କିଏ କହୁଛି? ମାଙ୍କଡ଼। କାହାକୁ? କୁମ୍ଭୀରକୁ। ତେଣୁ କୁମ୍ଭୀର କହିଲା, ଏବେ କ'ଣ ଆଉ ଡରିଲେ ହବ? ମୁଁ ତ ତୁମକୁ ନେଇଛି, ମୋ ନେଇକି ଯାଉଛି ମୋ ସ୍ତ୍ରୀ ପାଖକୁ, ସେ ତୁମ କଲଜା ଖାଇବ, କଲିଜା ଖାଇବ ବୋଲି। ହେଲା, କିଏ କହିଲା? ମାଙ୍କଡ଼। ଏତିକି ଶୁଣି ମାଙ୍କଡ଼ର ବୁଦ୍ଧି ଗୋଲ ହେଇଗଲା। ସେ କ'ଣ କରିବ, କ'ଣ କରିବ ଭାବିଲା। ତାକୁ ତ କିଛି ବୁଦ୍ଧି ନାହିଁ। ସେ ଗୋଟିଏ ଉପାୟ ଚିନ୍ତା କଲା। କ'ଣ ସେ ଉପାୟ ଚିନ୍ତା କଲା ନା, ସେ କୁମ୍ଭୀରକୁ କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ତୁମେ ମୋତେ ଏ କଥା ଆଗରୁ କହିଲନି। ମୁଁ ତ ମୋ କଲିଜାରେ ଜାମୁକୋଳି ଗଛ କରଡ଼ରେ ଛାଡ଼ି ଦେଇ ଆସିଛି। କିଏ କହିଲା? ମାଙ୍କଡ଼ କହିଲା। କାହାକୁ? କୁମ୍ଭୀରକୁ। କୁମ୍ଭୀର କହିଲା, ଏ ସତେ? ତୁମେ ତୁମ କଲିଜା ଜାମୁକୋଳି ଗଛ କରଡ଼ରେ ଛାଡ଼ି ଦେଇ ଆସିଛ? ମୋ ସ୍ତ୍ରୀ ତାହେଲେ ତୁମ କଲିଜାକୁ ଖାଇବ ବୋଲି ଅନେଇକି ବସିଛି। ସେ ଖାଇବ କ'ଣ ଦେଖି। ତାହେଲେ କହିଲେ, ହଉ ତେବେ ତୁମେ ମୋତେ ପୁଣି ଥରେ ନେଇଚାଲ ସେ ଜାମୁକୋଳି ଗଛ ପାଖକୁ, ମୁଁ କଲିଜା ନେଇକି ଆସିବି। ତାପରେ କିଛି ସମୟ ପରେ କୁମ୍ଭୀର ତା କଥାରେ ରାଜି ହେଇଗଲା। ସେ ପୁଣି ଥରେ କ'ଣ କଲା? ଜାମୁକୋଳି ଗଛ ଆଡ଼କୁ ଯିବାକୁ ଲାଗିଲେ। ପହଁରି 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 ଗଲେ। ଜାମୁକୋଳି ଗଛ ପାଖରେ ଯେତେବେଳେ ସେମାନେ ପହଞ୍ଚିଗଲେ, ମାଙ୍କଡ଼ ଡିଆଁ ମାରିକି କୋଉଠିକୁ ଚାଲିଗଲା? ଗଛ ଉପରକୁ ଚାଲିଗଲା। କହିଲା, ଆରେ ବୋକା କୁମ୍ଭୀର, କାହାର କଲିଜା କ'ଣ ତା ଶରୀରରୁ ବାହାରେ ଥାଏ ନା ମୋର ରହିବ? ତେଣୁ କହିଲା କ'ଣ, ତୁ ଯା, ତୋ ସ୍ତ୍ରୀ ପାଖକୁ ଫେରିଯା, ବୋକା କୁମ୍ଭୀର। କିଏ କହିଲା ଏମିତି? ଆମର ମାଙ୍କଡ଼ କହିଲା। ଦେଖିଲ, ତାହେଲେ ତାର ଯୋଉ ଚତୁର ବୁଦ୍ଧି ପାଇଁ, ମାଙ୍କଡ଼ର ଚତୁର ବୁଦ୍ଧି ପାଇଁ କିପରି ସେ ମରଣ ମୁଖରୁ ବଞ୍ଚି ପାରିଲା। କିଏ? ମାଙ୍କଡ଼। ତାହେଲେ ଏହିପରି ଭାବରେ କୁମ୍ଭୀର ମନ ଦୁଃଖ କରି ତା ଘରକୁ ଫେରିଗଲା। ଆମର କିଏ? ମାଙ୍କଡ଼ ତା ଗଛ ଉପରେ ରହି ଆନନ୍ଦରେ ଦିନ କାଟିଲା। ତାଙ୍କ ଦୁଇ ଜଣଙ୍କ ବନ୍ଧୁତା କ'ଣ ହେଲା? କଟିଗଲା। ତେଣୁକରି କ'ଣ, କେବେ ବି କାହାର ବିଶ୍ୱାସରେ ବିଶ୍ୱାସଘାତକତା କରିବା ଉଚିତ ନୁହେଁ। ବୁଝିଲ? ଆଉ ସବୁବେଳେ ବୁଦ୍ଧିମତ୍ତାର ସହିତ କାମ କରିବା ଉଚିତ। ଆମେ ଏଇ ଗପରୁ ତାହେଲେ କ'ଣ ଶିଖିଲେ? ସବୁବେଳେ ବୁଦ୍ଧିମତ୍ତାର ସହିତ କାମ କରିବା ଆଉ କେବେ ବି କାହା ସହିତ ବିଶ୍ୱାସଘାତକତା କରିବା ନାହିଁ। ତାହେଲେ ପିଲାମାନେ, ଗପଟି ଶୁଣିଲ ତୁମେମାନେ, କେମିତି ଲାଗିଲା ମୋତେ ଜଣେଇବ। ଆଉ ତୁମେ ମଧ୍ୟ ମୋତେ ଏଇ ଗପଟିକୁ କହିକି ଗୋଟେ ଭିଡ଼ିଓ ବନେଇକି ସେଣ୍ଡ କରିବ। ହେଲା?